ଦେଉଳଝରି ଦେଉଳଝରି ଶୈବପୀଠଟି ବାବା ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର, ଯାହା ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ସହରଠାରୁ ମାତ୍ର 6 କିଲୋମିଟର ଦୂରରେ ଅବସ୍ଥିତ। In 100 meters, turn right. Take the next right, then you will arrive at your destination. ଏହାର କ୍ଷେତ୍ରଫଳ ପାଖାପାଖି 24 ହେକ୍ଟର, ଯାହାକି ଏକ ପ୍ରାୟ କିଆ ବଣରେ ପରିବ୍ୟାପ୍ତ। ଆଉ ବାବା ସିଦ୍ଧେଶ୍ୱରଙ୍କର ଏହି କିଆ ଫୁଲ ବହୁତ ପ୍ରିୟ। ଭୋଗ ଆପଣଙ୍କୁ ମନ୍ଦିର ପ୍ରାଙ୍ଗଣରେ ମିଳିଯାଇପାରିବ। ଭୋଗ ନେଲାବେଳେ ବାବାଙ୍କର ପ୍ରିୟ କିଆ ଫୁଲ ନେବାକୁ ଭୁଲିବେନି, ବାବାଙ୍କର ଏହା ଅତି ପ୍ରିୟ। ଇତିହାସ ଅନୁସାରେ 1936 ମସିହାରେ ରାଜା କିଶୋର ଚନ୍ଦ୍ର ଦେଓ ଏହାକୁ ନିର୍ମାଣ କରିଥିବା ଜଣାଯାଏ। ଦେଉଳଝରି ଉଷ୍ଣ ପ୍ରସ୍ରବଣର ମୁଖ୍ୟ ଉତ୍ସଟି ବାବା ସିଦ୍ଧେଶ୍ୱରଙ୍କ ତଳରୁ ହିଁ ବାହାରିଛି। ଏଥିରେ ପ୍ରାୟ 84ଟି ଉଷ୍ଣ ପ୍ରସ୍ରବଣ ରହିଥିବାର ଜଣାଯାଏ, କିନ୍ତୁ ଏବେ ମାତ୍ର 24ଟି ଦୃଶ୍ୟମାନ ହେଇଥାଏ। ସେଥିମଧ୍ୟରେ ଅଗ୍ନିକୁଣ୍ଡ, ତତ୍ତ୍ୱକୁଣ୍ଡ, ହିମକୁଣ୍ଡ, ଲବକୁଶକୁଣ୍ଡ, ସୀତାକୁଣ୍ଡ ଆଦି ପ୍ରସିଦ୍ଧ। ଆଉ ଏହିସବୁ ଉଷ୍ଣ ପ୍ରସ୍ରବଣର ତାପମାତ୍ରା 40 ଡିଗ୍ରୀରୁ 62 ଡିଗ୍ରୀ ମଧ୍ୟରେ ରହିଥାଏ। ସବୁଠୁ ଆଶ୍ଚର୍ଯ୍ୟର କଥା, ଏଠି ଏମିତି 2ଟି କୁଣ୍ଡ ଅଛି ଯାହାକି ପୁରା ଲଗାଲଗି, କିନ୍ତୁ ଗୋଟିରେ ପୁରା ଗରମ ଆଉ ଗୋଟିରେ ପୁରା ଥଣ୍ଡା ପାଣି ମିଳିଥାଏ। ସତରେ ଏହା ଏକ ଚମତ୍କାର ଜିନିଷ। ସାପ ଅଛନ୍ତି କି ନାହାନ୍ତି? ନାଗ ନାଇଁ? ସବୁ କୁଣ୍ଡ ପ୍ରତିଦିନ ପୂଜା କରୁଛନ୍ତି ନାଇଁ? ସବୁ କୁଣ୍ଡ ପୂଜା ହଉଛି। ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କଣ କିଛି ଦଉଛି? କିଛି ଦଉନି? ଅବିନାଶ ଲୋକକଥା ଅନୁସାରେ ତ୍ରେତୟା ଯୁଗରେ ଭଗବାନ ରାମ, ଲକ୍ଷ୍ମଣ ଓ ମା ସୀତା ଯେତେବେଳେ ତାଙ୍କର 14 ବର୍ଷ ବନବାସ କାଟୁଥିଲେ, ସେହି ସମୟରେ ଏଠି ଭଗବାନ ଆସି ବାବାଙ୍କ ପୂଜା କରିଥିଲେ। ଏହା ମହାପ୍ରଭୁ ଜଗନ୍ନାଥଙ୍କର ଏକ ଆଦି ପୀଠ ରୂପରେ ଜଣାଶୁଣା, କିନ୍ତୁ ଏବେ ଏହା ଏକ ଶୈବ ପୀଠରେ ପ୍ରସିଦ୍ଧି ଲାଭ କରିଛି।